ଡିଭୋର୍ସି ହେଇଯାଉ ଠାକୁରଙ୍କୁ ଡାକନ୍ତୁ, ତାପରେ ବାହାଘର କଥା ଚିନ୍ତା କରିବା। ଆଜ୍ଞା, ଯେହେତୁ ଗୋଟେ କୋଭିଡ଼ର ମଝିରେ ନ୍ୟୁଜ୍ ବହୁତ ଜୋରରେ ଉଠିଥିଲା, ଏବେ ବି ଚାଲିଛି, ତା'ର ଭଲ ଭାବରେ ଆମେ କ୍ଲାରିଟି କିଛି ପାଇନୁ, ସେଥିପାଇଁ କି ବୋଧେ ଡାଇରେକ୍ଟର ପ୍ରଡ୍ୟୁସର ଗୋଟେ ପ୍ରପର୍ ଟାଇମ୍ ପାଇଁକି ୱେଟ୍ କରିଛନ୍ତି ତାକୁ ରିଲିଜ୍ କରିବା ପାଇଁ, ସୋ ଦ୍ୟାଟ୍ ବହୁତ ଶାନ୍ତି ଶୃଙ୍ଖଳା ଏବଂ ବହୁତ ବଢ଼ିଆ ଭାବରେ ଫିଲ୍ମଟି ରିଲିଜ୍ ହେଇପାରିବ। ଆଣ୍ଡ ଯେବେ ବି ରିଲିଜ୍ ହେବ ଆଇ ମଷ୍ଟ କମିଟ୍, ସମସ୍ତଙ୍କୁ ବହୁତ ଭଲ ଲାଗିବ, ଫ୍ରେଶନେସ୍ ଅଛି ଫିଲ୍ମରେ, ଆଉ ସରପ୍ରାଇଜେସ୍, ଆଉ ଓରିଜିନାଲ୍ ଷ୍ଟୋରୀ, ଓଡ଼ିଆ ଫିଲ୍ମ ଏ ଧରଣର ଆପଣଙ୍କୁ ଦେଖିଲେ ଗର୍ବ ଲାଗିବ। ଆଜ୍ଞା, ମୁଁ ମୋର କ୍ୟାରିୟର ଆରମ୍ଭ କରିଥିଲି ରାମ୍ପ ୱକ୍ରୁ, ମଡେଲିଂରୁ ଷ୍ଟାର୍ଟ କରିକି ତାପରେ ଓଡ଼ିଆ ଆଲବମ୍ସ, ତାପରେ ଫିଲ୍ମସ, ଆଜି ପର୍ଯ୍ୟନ୍ତ ଏତେ ବାଟ ଆସିପାରିଛି, ସୋ ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଜୁବିନା ମ୍ୟାଡ଼ାମ୍ ଯେଉଁ ଡିଜାଇନ୍ କରିଥିଲେ, ଏଇଟା ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ସକୁ ନେଇକି, ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ସକୁ ନେଇକି ତା'ର ପ୍ରଚାର ପ୍ରସାରଣ ଆମ ସମସ୍ତଙ୍କର କର୍ତ୍ତବ୍ୟ, ଯେଉଁ କୁହନ୍ତି ଲୋକ ଭୋକାଲ୍ ଫର୍ ଲୋକାଲ୍, ସୋ ଦ୍ୟାଟ୍ସ କାଇଣ୍ଡ ଅଫ୍ ଦ୍ୟାଟ୍। ଆଣ୍ଡ ସ୍ପେଶିଆଲି ଆମର ୱିମେନ୍ ଅନ୍ତପ୍ରିନର୍ସମାନଙ୍କ ପାଇଁକି ଗୋଟେ ବହୁତ ବଡ଼ ଷ୍ଟେଜ୍ ଏଇଟା, ଆଣ୍ଡ ଜଣେ ପୁରୁଷ ହିସାବରେ ନିଶ୍ଚିତ ଭାବରେ ଯଦି ଆମେ ମହିଳାମାନଙ୍କୁ ସମ୍ମାନ ଦେବାନି, ତାଙ୍କୁ ଯଦି ଆମେ ସପୋର୍ଟ କରିବାନି ଆମ ତରଫରୁ, ଅଲ୍ ଦୋ ଦେ ଆର୍ ସେଲ୍ଫ ସଫିସିଏଣ୍ଟ ଏନଫ୍, ତାଙ୍କୁ କାହାରି ସପୋର୍ଟ ଦରକାର ନାହିଁ, ବଟ୍ ଷ୍ଟିଲ୍ ସୋ ଆଇ ହାଭ୍ କମ୍ ଫର୍ୱାର୍ଡ଼ ଟୁ ଗିଭ୍ ମାଇ ସପୋର୍ଟ ଆଣ୍ଡ ରେସ୍ପେକ୍ଟ ଟୁ ଦ ୱୁମେନ୍ ଏଣ୍ଟରପ୍ରେନର୍ସ ଅଫ୍ ଆୱାର୍ ଷ୍ଟେଟ୍। ବହୁତ ଆଗକୁ ଯିବ, ଆଣ୍ଡ ମୋର ତ ବହୁତ ଇଚ୍ଛା କେବେ ଗୋଟେ ଯଦି ଆମର ଉତ୍କଳ ଦିବସ ହଉ ବା ଭଲ ଦିନ ଗୋଟେ ଦେଖିକି ଯଦି ପାର୍ଲାମେଣ୍ଟରେ ଆମେ ଆମର ଓଡ଼ିଶାର କିଛି ଆମର ହ୍ୟାଣ୍ଡଲୁମ୍ର କିଛି ଆମେ ପ୍ରଦର୍ଶନ କରିପାରିବା, ତାହେଲେ ବହୁତ ଭଲ ଲାଗନ୍ତା। ଆଜ୍ଞା, ଯଦି ସ୍କ୍ରିପ୍ଟ ଡିମାଣ୍ଡ କରିବେ ତାହେଲେ ଅନଡାଉଟେଡ଼ଲି କରିବୁ। ଆଜ୍ଞା, କାହିଁ କରିବୁନି, ଆଜ୍ଞା ଆଜ୍ ଅଲ୍ ଅଫ୍ ୟୁ ଇଭେନ୍ ଆଇ ଆମ୍ ଏକ୍ସାଇଟେଡ଼, ସୋ ଆମେ ଯିଏ ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାର ସମ୍ମାନ କରିବା ପାଇଁ ଆସୁଛନ୍ତି ଏବଂ ଓଡ଼ିଶାର କଳା ସଂସ୍କୃତିକୁ, ଓଡ଼ିଶାର ହ୍ୟାଣ୍ଡଲୁମ୍ସକୁ ଅନର୍ କରିବା ପାଇଁ ଆସୁଛନ୍ତି, ତାଙ୍କୁ ତ ହୃଦୟ ଖୋଲିକି ଆମେ ସମ୍ମାନ ଦେବା, ସ୍ୱାଗତ କରିବା। ଆଣ୍ଡ ଆଇ ୱିଶ୍ ଏଇ ଯେଉଁ ପାଞ୍ଚ ଦିନ ହେବାକୁ ଅଛି, ଏଇ ଯେଉଁ ଫେଷ୍ଟିଭାଲ, ଗ୍ରାଣ୍ଡ ଫେଷ୍ଟିଭାଲ ଚାଲିଛି ଏଠି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରୁ ଆସନ୍ତୁ ଏବଂ ଆମର ସବୁ ୱୁମେନ୍ ଅନ୍ତପ୍ରଦେଶମାନଙ୍କୁ ଆମେ ଏନକରେଜ୍ କରିବା ଏବଂ ତାଙ୍କର ପ୍ରୟାସକୁ ଆହୁରି ଗ୍ରାଣ୍ଡ କରିବା। ଡିଭୋର୍ସ ହେଇଯାଉ ଠାକୁରଙ୍କୁ ଡାକନ୍ତୁ, ତାପରେ ବାହାଘର କଥା ଚିନ୍ତା କରିବା। ମୁଁ ଲଭ୍ରେ ଅଛି ମୋ ମାତା ପିତାଙ୍କ ସହିତ, ଆପଣମାନଙ୍କ ସହିତ, ମୋ ଦର୍ଶକମାନଙ୍କ ସହିତ ଏବଂ ଯେଉଁମାନେ ଭଲ ମଣିଷ ସେମାନଙ୍କ ସହିତ, ଯିଏ ଭଲ ନୁହନ୍ତି, ଭଲ ହୃଦୟ ଯାହାର ଖୋଲା ନାହିଁ, ଆଇ ଏମ୍ ସରି, ଆଇ କାଣ୍ଟ ଲଭ୍ ଦେମ୍।